ଅର୍ପାଠାରେ ଇଗ୍ନୋର ସ୍ୱାଗତ ସମାରୋହ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅଧୀନସ୍ଥ ରେଙ୍ଗସାପାଲି ପଞ୍ଚାୟତର କର୍ପାସ୍ଥିତ ଲୋକ ଯୋଜନା ପରିସରରେ ଗତ ରବିବାର ଦିନ ଇନ୍ଦିରା ଗାନ୍ଧୀ ରାଷ୍ଟ୍ରୀୟ ମୁକ୍ତ ବିଶ୍ୱବିଦ୍ୟାଳୟ ଇଗ୍ନୋର ସ୍ୱତନ୍ତ୍ର ଶିକ୍ଷା କେନ୍ଦ୍ର ତରଫରୁ ଚଳିତ ଶିକ୍ଷାବର୍ଷରେ ସ୍ନାତକ ସ୍ନାତକୋତ୍ତର ତଥା ବିଭିନ୍ନ ଡିପ୍ଲୋମା କୋର୍ସରେ ନାମ ଲେଖାଇଥିବା 1000ରୁ ଉର୍ଦ୍ଧ୍ୱ ନବାଗତ ଛାତ୍ରଛାତ୍ରୀଙ୍କୁ ନେଇ ସ୍ୱାଗତ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଇଗ୍ନୋର କୋରାପୁଟ ଆଞ୍ଚଳିକ କେନ୍ଦ୍ରର ଆଞ୍ଚଳିକ ନିର୍ଦ୍ଦେଶକ ଡକ୍ଟର ବିରାଜ ଗୋପାଳ ଯୋଗଦାନ ଦେଇ ଇଗ୍ନୋ ବିଶ୍ୱର ସବୁଠାରୁ ବୃହତ୍ତମ ବିଶ୍ୱବିଦ୍ୟାଳୟ ଅଟେ ଓ କଳାହାଣ୍ଡି ପରି ପଛୁଆ ଜିଲ୍ଲାରେ ବହୁ ସଂଖ୍ୟକ ଗରିବ ଛାତ୍ରଛାତ୍ରୀ ଉପକୃତ ହେଉଥିବା ମତପୋଷଣ ରଖିଥିଲେ। ଡକ୍ଟର ରାଜଗୋପାଳ କର୍ପା ଇଗ୍ନୋ କେନ୍ଦ୍ରର ପରିଚାଳନା ତଥା ଉଚ୍ଚକୋଟୀର ଶିକ୍ଷାଦାନ ପଦ୍ଧତି ସମ୍ପର୍କରେ ଆଲୋକପାତ କରିଥିଲେ। ଧୁଆମୂଳ ରାମପୁର ମହାବିଦ୍ୟାଳୟର ଅର୍ଥନୀତି ଅଧ୍ୟାପକ ବବ୍ରୁ ବାହାନ ବୁଦ୍ଧିଆ ସମ୍ମାନିତ ଅତିଥି ଭାବେ ଯୋଗଦାନ କରି ଶିକ୍ଷା ମଣିଷର ସମସ୍ତ ପ୍ରକାର ଆଶାକୁ ପୂରଣ କରିବା ସହ ଶିକ୍ଷା ପ୍ରାପ୍ତ ପାଇଁ ଛାତ୍ରଛାତ୍ରୀଙ୍କୁ କଠିନ ପରିଶ୍ରମ କରିବାକୁ ପରାମର୍ଶ ଦେଇଥିଲେ। ଇଗ୍ନୋର ସଂଯୋଜକ ସୁଶାନ୍ତ ମୁଣ୍ଡା ପାଠ୍ୟକେନ୍ଦ୍ର ଶିକ୍ଷାଦାନ ତଥା ମୂଲ୍ୟାଙ୍କନ ପଦ୍ଧତି ସମ୍ପର୍କରେ ଆଲୋକପାତ କରିଥିଲେ। ଲୋକ ଯୋଜନାର ମୁଖ୍ୟ କାର୍ଯ୍ୟନିର୍ବାହୀ ଜଜାତି ମୁଣ୍ଡ କାର୍ଯ୍ୟକ୍ରମରେ ସଭାପତିତ୍ୱ କରି ଗତ 2002-2003 ଏହି ଶିକ୍ଷାକେନ୍ଦ୍ରରେ 20,000 ଅଧିକ ଛାତ୍ରଛାତ୍ରୀ ଅଧ୍ୟୟନ କରିସାରିଥିବା ସହ ପଛୁଆ ଅବହେଳିତ ଅଞ୍ଚଳରେ ଇଗ୍ନୋ ଏକ ଯୁଗାନ୍ତକାରୀ ଇତିହାସ ସୃଷ୍ଟି କରିବା ପ୍ରକାଶ କରିଥିଲେ। ରେଙ୍ଗସାପାଲି ପଞ୍ଚାୟତର ସରପଞ୍ଚ ସନ୍ତୋଷ ବୁଦ୍ଧିଆ ଯୋଗଦାନ କରି ତାଙ୍କ ପଞ୍ଚାୟତରେ ଇଗ୍ନୋ ଶିକ୍ଷାକେନ୍ଦ୍ର କାମ କରୁଥିବାରୁ ପ୍ରଶଂସା କରିଥିଲେ। ସହକାରୀ ସଂଯୋଜକ ଗଣେଶ ବୁଦ୍ଧିଆ ଉକ୍ତ କାର୍ଯ୍ୟକ୍ରମରେ ସହାୟତା କରିଥିଲେ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ବିଘ୍ନେଶ୍ୱର ନାୟକ ରିପୋର୍ଟ ପିଟିଭି ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ଖଇରପଦର ଗ୍ରାମ ପଞ୍ଚାୟତର ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ସୁନୀଲ କୁମାର ମେହେରଙ୍କୁ ଖଇରପଦର ଗ୍ରାମ ପଞ୍ଚାୟତଠାରୁ ସ୍ଥାନାନ୍ତରିତ କରାଯାଇଥିବା ଯୋଗୁଁ ଆଜି ପଞ୍ଚାୟତର ଜନପ୍ରତିନିଧିମାନେ ଓ ଜନସାଧାରଣ ବିଡିଓଙ୍କ ଦ୍ୱାରସ୍ଥ ହୋଇଛନ୍ତି। ପିଓ ସୁନୀଲ କୁମାର ମେହେରଙ୍କ କାର୍ଯ୍ୟନିଷ୍ଠା ଓ ଅଞ୍ଚଳର ବିକାଶ କାମକୁ ଦେଖି ଜନସାଧାରଣ ତାଙ୍କୁ ନିଜ ପଞ୍ଚାୟତଠାରୁ ଛାଡ଼ିବା ପାଇଁ ଚାହୁଁନାହାନ୍ତି। ଏହି ଗୁହାରୀ କରିବା ପାଇଁ ଆଜି ପଞ୍ଚାୟତର ସରପଞ୍ଚ ଝୁପି ହଂସ ନାୟକ ସରପଞ୍ଚ ପଦ୍ମିନୀ ଆଚାର୍ଯ୍ୟ ଓ 11 ଜଣ ୱାର୍ଡ ମେମ୍ବର ସହିତ ଶତାଧିକ ଜନସାଧାରଣ ପିଓଙ୍କ ବଦଳିକୁ ବାତିଲ କରିବା ପାଇଁ ଧର୍ମଗଡ଼ ବିଡିଓଙ୍କ ପାଖରେ ଅନୁରୋଧ ଦରଖାସ୍ତ କରିଛନ୍ତି। ଆପଣଙ୍କର ପ୍ରିୟ ମୋ ପାଖରେ ଆମର ସୁନୀଲ କୁମାର ମେହେର ଆଜି ଦୀର୍ଘ 2017 ପିଓ ହିସାବରେ କାର୍ଯ୍ୟ କରିଆସୁଛନ୍। ସେ ଗ୍ରାମ ପଞ୍ଚାୟତର ଉନ୍ନତି ତଥା ବିଭିନ୍ନ ପ୍ରକାର ହିତାଧିକାରୀମାନଙ୍କର କାର୍ଯ୍ୟକଳାପରେ ଆତୁର ହୋଇ ସେ ବିଭିନ୍ନ ପ୍ରକାର କାର୍ଯ୍ୟ କରି ପଞ୍ଚାୟତର ଉନ୍ନତି ସକାଶେ ବହୁତ ଲାଗିଛନ୍ ଏବଂ ତାଙ୍କ ନାଁ ବା ତାଙ୍କ ବିରୋଧରେ କୌଣସି ଲୋକ ମଧ୍ୟ କୌଣସି ମତାମତ ବିରୋଧୀ ଚରଣ ମତାମତ ଦେବେ ନାହିଁ। କାରଣ ଯେହେତୁ ତାଙ୍କ ପିରିୟଡ଼ରେ ଉକ୍ତ ହିତାଧିକାରୀମାନଙ୍କର ଇନ୍ଦିରା ଆବାସର ବିଲ୍ ହେଉ ବା ମଧୁବାବୁ ପେନ୍ସନ୍ ଯୋଜନା ଭତ୍ତା ଏସବୁ ଆମେ ଅଧିକ ପରିମାଣରେ ଲୋକଙ୍କୁ ବିତରଣ କରିପାରିଛୁ। ତାଙ୍କ ସହଯୋଗ ଅତି ଏକାନ୍ତ କାମ୍ୟ ଏବଂ ତାଙ୍କର ଦକ୍ଷତା ଠିକ୍ ଥିବା ହେତୁ ପଞ୍ଚାୟତର ଉନ୍ନତି ହେଉଛି। ଭବିଷ୍ୟତରେ ଆହୁରି ମଧ୍ୟ ଉନ୍ନତି ହେବ ବୋଲି ମୋର ଆଶା ଅଛି। କିନ୍ତୁ ମୁଁ ଉକ୍ତ ବଦଳି ପ୍ରକ୍ରିୟାକୁ ଶୁଣିବାକୁ ପାଇଛି କିନ୍ତୁ କାଗଜରେ ଦେଖିନାହିଁ। ମୁଁ କିନ୍ତୁ ଏହାକୁ ବିରୋଧ କରି ସମୟ ପଡ଼ିଲେ ବା ସମୟ ହେଲେ ରାଜରାସ୍ତାକୁ ଓହ୍ଲାଇବାଟା ଆମେ ଜୟପ୍ରକାଶ ଆଚାର୍ଯ୍ୟ ବଦର ଗାଁ ୱାର୍ଡ ହେଲା ଆମର 5 ନମ୍ବର ୱାର୍ଡ କାଣା ହେଇଛି ଆଜ୍ଞା ଆମ ଖରପଦ ଗ୍ରାମ ପଞ୍ଚାୟତ ଯେଉଁ ପିଓ ଅଛନ୍ତି ସୁନୀଲ କୁମାର ମେହେର ତାଙ୍କ ଟ୍ରାନ୍ସଫର ଶୁଣିଲା ଯେ ଆମକେ ଟିକେ ଖରାପ ଲାଗିଲା ଏଇ ସବୁ ବିଡ଼ିଓ ସାରିଲେ ଟ୍ରାନ୍ସଫରକେ ଆମେ ରଖବାର ଲାଗି ଚାହୁଁଛୁ। ଗାଁ ବାଲେ ତାଙ୍କର ପଞ୍ଚ ଷ୍ଟାଫ ସରପଞ୍ଚ ସରପଞ୍ଚ ମେମ୍ବର ବି ସମସ୍ତେ ଆସିଛନ୍ କିଛି ଅନୁରୋଧ କରୁ କରି ତାଙ୍କର ଟ୍ରାନ୍ସଫରଟା ବନ୍ଦ କରାଯାଉ। ଆମର ଖରପଦ ଗ୍ରାମ ପଞ୍ଚାୟତରେ ସେମାନେ କ'ଣ ଭଲ ବୋଲିକିନା ଭଲ କାମ କରୁଛନ୍ ଏଠି ଭଲ କାମ କରିବେ ବୋଲି ଆମେ ଚାହୁଁଛୁ ଆମର ଅନୁଭୂତି ସେମାନେ
এই দরখাস্ত উপরে জিপিও সুধাংশু শেখর বাগ সহিত আলোচনা করি বলি ধর্মগড় বিডিও অশোক ভোই প্রকাশ করছেন। অন্যপক্ষে পিও সুনীল কুমার মেহের পচারিবার মু জনে সরকারি কর্মচারী যেউঠি গলে বি মু সরকারকর আদেশ অনুযায়ী কার্য করিবি বলি প্রকাশ করছেন। কলাহান্ডি জেলা ধর্মগড়ু বিঘ্নেশ্বর নায়ক রিপোর্ট, পিটিভি নিউজ।